ଘର ଘରର ପୁରାଣ ଟିକା ଗୋବିନ୍ଦ ଚନ୍ଦ୍ର। ବାପା ମା ମାନେ ଯୋଗୀ ପୁଅ ହାତରେ ଥାଳଟିଏ ଧରି ଗୋଟିଏ କେନ୍ଦରା ଧରି ଯେତେବେଳେ ଗାଁ ଦାଣ୍ଡରେ ଗାଇ ଗାଇ ଚାଲି ଯାଆନ୍ତି। ଆଗ କାଳର କଥା କହୁଛି ଆଜ୍ଞା। ସୁନ୍ଦର ଲାଗେ ଆଜ୍ଞା। ଇଏ ହଉଛି ସେଇ ଟିକା ଗୋବିନ୍ଦ ଚନ୍ଦ୍ର। ଭଜୁକି ନା ରାମ ନାମ ରେ କୁମର, ଭଜୁକି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ ବାନ୍ଧି ନେବ କାଳ ଜମ। ପୁରାତନ ଗୀତ ଆଜ୍ଞା। ଆଗ କାଳର ଏ ଗୀତ ଏ ପର୍ଯ୍ୟନ୍ତ ଅମର, ଆଉ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ଅମର ହେଇକି ଥିବ ଟିକା ଗୋବିନ୍ଦ ଚନ୍ଦ୍ର। ଆଜିର ଆଲୋଚନାର ବିଷୟ ରାଜକନ୍ୟା ମୁକୁତାର ବ୍ରହ୍ମଜ୍ଞାନ ଶିକ୍ଷା। ରାଜା ହେଉଛନ୍ତି ଲାଉଚନ୍ଦ୍ର, ରାଣୀ ହେଉଛନ୍ତି ମୌନାବତୀ। ଅତି ସୁନ୍ଦର ଝିଅଟିଏ ଜନ୍ମ ହେଇଛି। ଝିଅ ଆସ୍ତେ ଆସ୍ତେ ବଢ଼ିଲା, ଯେତେବେଳେ ଏକୋଇଶିଆ ହେଲା ତା ନାମକରଣ କଲେ, ତା ନାଁ ଦେଲେ ମୁକୁତା। ମୁକ୍ତା ଭଳିଆ କାନ୍ତି, ମୁକ୍ତା ଭଳିଆ ଝଟକ, ମୁକ୍ତା ଭଳିଆ ରୂପ, ନାଁଟି ଦେଲେ ମୁକୁତା। ଆସ୍ତେ ଆସ୍ତେ ଝିଅଟି ବଢ଼ିଲା। କେମିତି ବଢ଼ିଲା ଆଜ୍ଞା? ଅଗୁଳି ଅଙ୍ଗୁଳି ଧରି ଚାଲିବାର ଛୁଆ ବଡ଼ ହେଲା। ରାଜା ରାଣୀଙ୍କର ଅଲି ଅଳି କନ୍ୟା, ଅଗୁଳି ଅଙ୍ଗୁଳି ଧରି ଚାଲିବାର ବାଡ଼ ଆଉଜା ଶୋଭା ଚାହିଁ, କାନ୍ଥ ବାଡ଼କୁ ଧରି ହାତ ପକେଇ ପକେଇ ଥୁକୁଲୁ ଥୁକୁଲୁ ହେଇକି ଚାଲିବା ଶିଖିଲା। ରତିପତି ମତି କଳ୍ପିଲା ଜଗତ ଏହା ସାହାରେ ଦେବୀ ମୋହି, ଏଡ଼େ ସୁନ୍ଦର ଦେଖିବା ପାଇଁ ଏ ଝିଅଟା। କନ୍ଦର୍ପ ମନେ ମନେ ଚିନ୍ତା କଲା, କହିଲା ହେ ଶଙ୍କର, ହେ ଶିବ ଶଙ୍କର, ତମ ତପସ୍ୟା ଦିନେ ଭାଙ୍ଗି ଦେଇଥିଲି ବୋଲି ତମ ତୃତୀୟ ନୟନରେ ଅନେଇକି ତମେ ମୋତେ ଭସ୍ମ କରିଦେଇଥିଲ। ଏଇଥର ଯିବ କୁଆଡ଼େ? ଏ ଯୋଉ ଝିଅ ଏଡ଼େ ସୁନ୍ଦରୀ, ଆହାରି ସାହାଯ୍ୟରେ ତମ ମନକୁ ମୁଁ ବୋହିଦେବି ଏଥର। ଆଜ୍ଞା, ଏଡ଼େ ସୁନ୍ଦର ଭାବରେ ଝିଅଟି ବଡ଼ ହେଉଛି। ଧୀରେ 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 ବର୍ଷେ ଗଲା, ଦୁଇ ବର୍ଷ ଗଲା, ତିନି ବର୍ଷ ଗଲା, ଚାରି ବର୍ଷ, ଚାରି ମାସ, ଚାରି ଦିନ ଯେତେବେଳେ ହେଲା, ବାପା ଲାଉଚନ୍ଦ୍ର, ରାଜା, ମା ମୌନାବତୀ ଏମାନେ ଚିନ୍ତା କଲେ ଝିଅକୁ ପାଠ ପଢ଼େଇବେ, ବ୍ରହ୍ମଜ୍ଞାନ ଶିକ୍ଷା କରିବ ଝିଅ। ଦେଖ, ଯଦି ପାଠ ପଢ଼ିବ ତ ବ୍ରହ୍ମଜ୍ଞାନ ବଢ଼ିବ। କାହିଁକି ଆଜ୍ଞା? ବ୍ରହ୍ମଜ୍ଞାନ କାହିଁ ବଢ଼ିବ? ଗୋଟେ ଶ୍ଳୋକ କହୁଛି ଆପଣ ମାନଙ୍କ ଆଗରେ। ହଁ, ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ଅନ୍ନଦାନ
ଯଦି ହରିନାମ ଚେତ ପବିତ୍ର ଯଦି ବ୍ରହ୍ମ ଜ୍ଞାନ ଯଦି କାହାକୁ ମୁଠେ ଆମେ ଖାଇବାକୁ ଦିଅନ୍ତି ତାହେଲେ ଆମ ହାତ ହୁଏ ପବିତ୍ର ଯଦି ଚାଲି ଚାଲି ପାଦରେ କୌଣସି ତୀର୍ଥସ୍ଥାନକୁ ଯାଆନ୍ତି ଆମେ ପାଦ ହୁଏ ପବିତ୍ର ଯଦି ହରିନାମ ପ୍ରଭୁଙ୍କ ନାମ କାହା ପାଖରୁ ଶୁଣନ୍ତି ଆମ କର୍ଣ୍ଣ ହୁଏ ପବିତ୍ର କିନ୍ତୁ ଆତ୍ମା ଆତ୍ମା ପବିତ୍ର ହୁଏ ବ୍ରହ୍ମ ଜ୍ଞାନ ଶ୍ରବଣରେ ଆଉ ଏ ବ୍ରହ୍ମ ଜ୍ଞାନ ଶିକ୍ଷା କରିବା ପାଇଁ ରାଜା ଲାଉଚନ୍ଦ୍ର ନିଜ ଝିଅ ମୁକୁତା ପାଇଁ ଗୋଟିଏ ଗୁରୁ ଅନ୍ୱେଷଣରେ ରହିଲେ କୋଉ ଗୁରୁଙ୍କ ପାଖରେ ଆମ ଝିଅ ବ୍ରହ୍ମ ଜ୍ଞାନ ଶିକ୍ଷାଟା ଠିକ ଭାବରେ କରିପାରିବ କାରଣ ସେ ଜ୍ଞାନଟି ହେଉଛି ଗୋଟିଏ ଜ୍ଞାନ ଆଜ୍ଞା ଯୋଉ ଜ୍ଞାନ ବଳରେ ଆମ ଆତ୍ମା ପବିତ୍ର ହେଇଥାଏ ହା ଯାହାକୁ କହନ୍ତି ବ୍ରହ୍ମ ଜ୍ଞାନ ଆଜ୍ଞା ସେ ଜ୍ଞାନଟା କ'ଣ ଝିଅ ପଢ଼ିବ ଯେ ଗୁରୁ କିଏ ଗୁରୁ ହେଉଛନ୍ତି ଗୋରେଖନାଥ ସିଦ୍ଧ ପୁରୁଷ ଗୋରେଖନାଥ ତାଙ୍କରି ପାଖରେ ପଢ଼ିବ ପାଠ ଝିଅ ମୁକୁତା ଏ ଗୋରେଖନାଥ କିଏ ଆଜ୍ଞା ମା ପାର୍ବତୀ ମା ଉମା ଦିନେ ଶିବଶଙ୍କରଙ୍କୁ ପଚାରିଥିଲେ ହେ ପ୍ରଭୁ ମର୍ତ୍ତ୍ୟପୁରରେ ଆପଣଙ୍କ ସ୍ୱରୂପ କିଏ ତ ଶିବଶଙ୍କର ନିଜେ କହିଥିଲେ ଉମା ମୋ ସ୍ୱରୂପ ମର୍ତ୍ତ୍ୟପୁରରେ କିଏ ଜାଣିଛ ଶୁଣ ଗୋରେଖନାଥ ତ ପରା ସେ ମଚ୍ଛେନ୍ଦ୍ରନାଥ ଶିବ ସ୍ୱରୂପରେ ପରା ଖ୍ୟାତ ଏ ଜଗତ ଶିବଙ୍କର ଜ୍ଞାନ ପରା ଅଛି ତାଙ୍କ ପାଶେ ତେଣୁ କରି ଚରଣର ରେଣୁ କରେ ଆସେ କିଏ ଆଜ୍ଞା ଗୋରେଖନାଥ ଏବଂ ମତ୍ସ୍ୟେନ୍ଦ୍ରନାଥ ଏମାନେ ସବୁ ନାଥ ସମ୍ପ୍ରଦାୟର ମୁଖ୍ୟ ଗୁରୁ ଏମାନେ ଗୋରେଖନାଥ ହେଉଛନ୍ତି ଶିବଙ୍କର ସ୍ୱରୂପ ଆଜ୍ଞା ଯୋଗୀମାନେ ଯୋଗୀ ଯୋଗୀ ମହାଯୋଗୀ ହେଉଛନ୍ତି ଶିବ ଆଉ ତାଙ୍କରି ସ୍ୱରୂପ ହେଉଛନ୍ତି ଗୋରେଖନାଥ ଗୁରୁ ଗୋରେଖନାଥ ଗୁରୁ ମତ୍ସ୍ୟେନ୍ଦ୍ରନାଥ ଏମାନେ ହେଉଛନ୍ତି ତାଙ୍କରି ସ୍ୱରୂପ ରାଜା ଶେଷରେ ସିଦ୍ଧାନ୍ତ ନେଲେ ଗୁରୁ ଗୋରେଖନାଥଙ୍କ ପାଖରେ ମୋ କନ୍ୟା ମୁକୁତାକୁ ମୁଁ ଛାଡ଼ିବି ସେ ସେଠୁ ବ୍ରହ୍ମଜ୍ଞାନ ଶିକ୍ଷା କରିବ ଯାଇ ପହଞ୍ଚିଲେ ଗୋରେଖନାଥଙ୍କ ପାଖରେ ଗୋରେଖନାଥ ବସିଛନ୍ତି ଧ୍ୟାନରେ ବାପା ଡାକିଲେ ମା ପାଦ ତଳେ ମୁଣ୍ଡିଆ ମାର ସିଦ୍ଧ ଯୋଗୀ ସିଦ୍ଧ ପୁରୁଷ ଯା ମୁଣ୍ଡିଆ ମାର ଝିଅ ଯାଇ ମୁଣ୍ଡିଆ ମାରିଲା ଗୋରେଖନାଥ ଆଖି ଖୋଲି ଅନେଇଲେ ଆହ କିଏ ରେ ମା ହାତ ଯୋଡ଼ି ଡାକିଲା ମୋ ନା ମୁକୁତା ହଁ କୁଆଡ଼େ ଆସିଲୁ ରାଜା ପାଖରେ ଠିଆ କହିଲେ ଆଜ୍ଞା ଗୋରେଖନାଥ କହିଲେ ରୁହ ମୁଁ ଯାହାକୁ ପଚାରୁଛି ସିଏ ମୋତେ କହିବ ତମେ ରୁହ କୁଆଡ଼େ ଆଇଲୁ ମା କୁନି ଚାରି ବରଷର ଝିଅ ହାତ ଯୋଡ଼ି କହିଲା ହେ ଗୁରୁଦେବ ମୁଁ ଆପଣଙ୍କ ପାଖରୁ ଜ୍ଞାନ ଶିକ୍ଷା କରିବା ପାଇଁ ଆସିଛି ଗୁରୁ ଗୋରେଖନାଥ କହିଲେ ଜ୍ଞାନ ଶିକ୍ଷା ନା ହଁ କି ଜ୍ଞାନ ଶିକ୍ଷା କରିବୁ କି ଜ୍ଞାନ ଶାସ୍ତ୍ର ଜ୍ଞାନ ବେଦ ଜ୍ଞାନ ସାଂସାରିକ ଜ୍ଞାନ ଆଧ୍ୟାତ୍ମିକ ଜ୍ଞାନ ବା ବ୍ରହ୍ମ ଜ୍ଞାନ ବା ଯୁଦ୍ଧ ବିଦ୍ୟା ବା ଯୁଦ୍ଧର ଜ୍ଞାନ କେଉଁ ଜ୍ଞାନ ତୁ ଶିଖିବାକୁ ଚାହୁଁଛୁ କହ ରାଜା କିଛି କହିବାକୁ ଗଲାବେଳେ ଗୋରେଖନାଥ କହିଲେ ରୁହ ମୁଁ ଯାହାକୁ ପଚାରୁଛି ସିଏ ଉତ୍ତର ଦେଉ ଝିଅ ହାତ ଯୋଡ଼ି କହିଲା କୁନି ଝିଅ ଭଗବାନଙ୍କର କି ଦୟା ହାତ ଯୋଡ଼ି କହିଲା କହିଲା ମୁଁ କହିବି ନା ହଁ ଝିଅ କ'ଣ କହିଲା ଗୁରୁ ବସିଛନ୍ତି ଜ୍ଞାନ ଭଣ୍ଡାରକୁ ଧରି ଯାହା ତୁମ୍ଭେ ଦେବ ତାହା ପାରିବି ମୁଁ ଧରି
गुरुदेव आपण जो ज्ञान देबे से ज्ञान मो पई अमूल्य हि जीवो दियंतु ना आपण जो ज्ञान देबे गुरु कहले नाही कह तू को ज्ञान सिखिबा को चाहुचू झियो कहिला कुनी झियो ए मां बापा पूर्वर संस्कार नथिले झियो ए कथा कहि पारंता नि आगिया देखो उत्तम बेला रे उत्तम समय रे उत्तम लग्न रे उत्तम तिथि रे ग्रह माने उत्तम स्थान रे थिबा बेले उच्च स्थान रे थिबा बेले केंद्रस्थ बा त्रिकोणस्थ ग्रह माने हे थिबा बेले ए समय रे अद्भुत कन्या जन्म हेछि तेनु हात जोड़ी की खाली पदे कहिला हे गुरुदेव ब्रह्म ज्ञान पढ़ी ताकु स्थान ज्ञान शिक्षा देव मन रे भावुचि बोल गोविंद गोविंद जय श्री राधा गोविंद नंद नंद प्रभु हे परमानंद मु ब्रह्म ज्ञान शिखिबा को चाहुचि गुरु गोरखनाथ कहले हाँ अरे मा की ज्ञान कला ब्रह्म ज्ञान गुरु गोरखनाथ अनैले कहले हबनी ना काई हबनी काई हबनी गुरु कहले काई हबनी कहबी ना कहुना आज्ञा काई हबनी राजा ठियाई चंती रानी मौनावती ठियाई चंती झियो हाथ जोड़ी के गुरु को पाद तले आठू बाड़ी बस काई हबनी जानी छु ना काई ओटा पुरुणा कालिया पद कहू सुन कौन हरे बाप धन तोते किए सिखा हिला ब्रह्म ज्ञान हरे बाप धन ଆଜ୍ଞା ଆରେ ବାପ ଧନ ବୋଲି ଗୋରେଖନାଥ କହୁନାହାନ୍ତି କାରଣ ଇଏ ଝିଅ ଆକୁ ବାପ ଧନ ନୁହେଁ ଗୀତଟି ମୁଁ ଗାଉଛି ଆପଣଙ୍କ ଆଗରେ କାହିଁକି ଅଳପ ୟଶ ମଥାମଣି ବୟସ ପରା ଅଳପ କୁନି ବୟସ ଏ କୁନି ବୟସରେ ବାଇଆଣୀଙ୍କ ଭଳିଆ କ'ଣ ଗାଉଛୁ ଅଳପ ୟଶ ମଥାମଣି ବାଇଆଙ୍କ ପରି କହୁ
ହାତ ଯୋଡ଼ିକି ଝିଅ ବସିଛି ଗୁରୁ ଗୋରେଖନାଥ କହୁଛନ୍ତି, ଅଳ୍ପ ବୟସ ମଥାମଣି ବାଇଆଙ୍କ ପରି କହୁ ବାଣୀ, ବାମନ ହୋଇତୁ ଆକାଶ ଚନ୍ଦ୍ରମା ଧରିବୁ ବୋଲି ବଳାଉ ମନ, କୋଉଠି ତୁ କୁନି ଛୁଆ କୋଉଠି ବ୍ରହ୍ମଜ୍ଞାନ, ତୁ କହୁଛୁ ବ୍ରହ୍ମଜ୍ଞାନ ଶିଖିବୁ ଏ ଝିଅ ବିଛାର ମନ୍ତ୍ର ଯେ କେଉଁ ଭଳି ନ ଜାଣି ନାଗକୁ ଦେଉଛି ଏ ଝିଅ। ଆରେ ଯୋଉମାନେ କଥାରେ କହନ୍ତିନି, ଆରେ ବିଛାର ମନ୍ତ୍ର ଜାଣିନୁ ସାପ ଗାତରେ ହାତ ମାରୁଛୁ କାହିଁକି ଆଜ୍ଞା? ବିଛାର ମନ୍ତ୍ର ଯେ କେଉଁ ଭଳି ନ ଜାଣି ନାଗକୁ ଦେଉଛି ପାବନ ହୋଇତୁ ଆକାଶ ଚନ୍ଦ୍ରମା ଜ୍ଞାନ ଶିଖିବୁ ମା ନା? ହଁ ଗୁରୁଦେବ। ଗୁରୁ ଗୋରେଖନାଥ କହିଲେ, ରାଜା ନା? ଆଜ୍ଞା। ରାଣୀ? ଆଜ୍ଞା ଗୁରୁଦେବ। ତମେ ଦୁଇ ଜଣ ଯାକ ତମ ରାଜନଗରକୁ ଫେରିଯାଅ, ଆମ ଝିଅ ଏଇଠି ରହିବ। କ'ଣ ଆଜ୍ଞା, ଆପଣ ମୋ ଝିଅକୁ ବ୍ରହ୍ମଜ୍ଞାନ ଶିକ୍ଷା ଦେବେ, ପସନ୍ଦ କରୁଛନ୍ତି ଆପଣ? ଗୁରୁ ଗୋରେଖନାଥ କହିଲେ, ଯୋଉ ଝିଅ, ଚାରି ବର୍ଷର ଝିଅ ଯିଏ ମୋତେ କହୁଛି ବ୍ରହ୍ମଜ୍ଞାନ ଶିକ୍ଷା କରିବ, ଆଠୁ ବଡ଼ କଥା କ'ଣ ଅଛି? କିନ୍ତୁ କେତେଟା ପରୀକ୍ଷା ମୁଁ ଝିଅର କରିବି, ତାପରେ ବ୍ରହ୍ମଜ୍ଞାନ ଶିକ୍ଷା ଦେବି। ସମସ୍ତଙ୍କୁ ସବୁ ଜିନିଷ ଦେଇ ହୁଏନି ଆଜ୍ଞା। କଥାରେ କହନ୍ତି, ଗୁରୁ ମିଲେ ଲାଖ ଲାଖ ଶିଷ୍ୟ, ନା ମିଲେ ଏକ ଶିଷ୍ୟ ମିଲେ ଲାଖ ଲାଖ ଗୁରୁ, ନା ମିଲେ ଏକ ଲକ୍ଷଣ ଚିହ୍ନେ ଗୁରୁ କର ମାୟା ସଂସାର ବିଷମ ଘୋର ତ୍ୱରିବ ଯଦି ଭବେ, ଏମାନ ସୁନ୍ଦର ମାନୁଷ ଜନ୍ମ ମିଲିବେ ନା ଆର କବି। ରଙ୍ଗ ଢଙ୍ଗ ଦେଖେ ପଡ଼ନା ଭୁଲେ, ଗନ୍ଧ ବାସ ନାହିଁ ସିମିଳେରେ ଫୁଲେ, ଦୁର୍ଗେ ଦିଶେ ଲାଲ ବାହାରେ ସୁନ୍ଦର ଭିତରେ ହୁନ୍ଦର ଯେମିନି ମହାକାଲ। ସତରେ ଆଜ୍ଞା, ଗୁରୁ ଗ୍ରହଣ କରିବା ପୂର୍ବରୁ ପାଞ୍ଚ ଥର ଭାବିବା ଦରକାର, ଏ ଗୁରୁ ବାସ୍ତବରେ ଗୁରୁ ତ? ପାଞ୍ଚ ଥର ଭାବିବା ଦରକାର। ବହୁତ ଗୁରୁ ମିଳିବେ ଆଜ୍ଞା, ଉପଯୁକ୍ତ ଶିଷ୍ୟଟିଏ ମିଳିବନି। ବହୁତ ଶିଷ୍ୟ ମିଳିବେ, ଉପଯୁକ୍ତ ଗୁରୁଟିଏ ମିଳିବନି। ଚିଡ଼ିଆଖାନାକୁ ଗଲେ ଆମେ ବହୁତ ସିଂହ ଦେଖିବା, ହଁ ଜଙ୍ଗଲ ଭିତରେ ମଧ୍ୟ ଯଦି ଆମେ ଚେଷ୍ଟା କରିବା ସିଂହ ଦେଖିପାରିବା, କିନ୍ତୁ ଆଜ୍ଞା ନରସିଂହଟେ ପାଇବା କଷ୍ଟ। ହଁ ଅଧାନର ଅଧା ସିଂହ ସିଏ କେଉଁଠୁ ମିଳିବ? ବହୁତ ଭକ୍ତ ମିଳିବେ ଆଜ୍ଞା, ପ୍ରହ୍ଲାଦ ଭଳିଆ ଭକ୍ତଟେ ମିଳିବା କଷ୍ଟ, ଯାହା ଡାକରାରେ ଭଗବାନ ଖୁମ୍ବ ଭିତରୁ ବାହାରି ପଡ଼ିଲେ। ସବୁ ଜ୍ଞାନ ପଢ଼ିଦେବାଟା ସହଜ, କିନ୍ତୁ ବ୍ରହ୍ମଜ୍ଞାନ କାହିଁକି? ତା ନାଁ ବ୍ରହ୍ମଜ୍ଞାନ ଆଜ୍ଞା, ଜ୍ଞାନ ତ ଜ୍ଞାନ, ପୁଣି ବ୍ରହ୍ମଜ୍ଞାନ କାହାକୁ କହିବା ନା? ବ୍ରହ୍ମ ସମ୍ବନ୍ଧୀୟ ଜ୍ଞାନ ଯାହା, ତାକୁ କହନ୍ତି ବ୍ରହ୍ମଜ୍ଞାନ। ବ୍ରହ୍ମଙ୍କ ସମ୍ବନ୍ଧରେ ଯୋଉ ଜ୍ଞାନ ଥାଏ, ବ୍ରହ୍ମ ମାନେ ବ୍ରହ୍ମ କାହାକୁ କହିବା? ବ୍ରହ୍ମକୁ ବୁଝିଲେ ତାପରେ ଆମେ ଜ୍ଞାନକୁ ବୁଝିବା, ଆଗ ବ୍ରହ୍ମ ତାପରେ ଜ୍ଞାନ, ମିଶିଲେ ହବ ବ୍ରହ୍ମଜ୍ଞାନ। ସନ୍ଥ ଗୋରେଖନାଥ କହିଲେ, ଏ ମା ତୁ ଏଇଠି ରହିକି ପାଠ ପଢ଼ିବୁ ତ? ନା ହଁ ଗୁରୁଦେବ। ଯା ତୁ
ସ୍ନାନ କରିକି ଆ, ମୋ ସାମ୍ନାରେ ବସିବୁ, ମୁଁ କେତୋଟି କଥା ତୋତେ ପଚାରିବି, ତୁ ମୋତେ ଉତ୍ତର ଦେବୁ, ଆଉ ତୋ ଉତ୍ତର ଶୁଣିସାରିବା ପରେ ଯଦି ମୁଁ ସନ୍ତୁଷ୍ଟ ହୁଏ ତାହେଲେ ମୁଁ ତୋତେ ବ୍ରହ୍ମଜ୍ଞାନ ଶିକ୍ଷା ଦେବି। ଯା ଝିଅ ମୁକୁତା ନିକଟସ୍ଥ ନଦୀରେ ସ୍ନାନ କରି ଆସିଲା। କୁନି, ଦେଖନ୍ତୁ ବାପା, 4 ବର୍ଷର ଝିଅ, କୁନି ଛୁଆ କ'ଣ ଜାଣେ ଆଉ କ'ଣ ମଧ୍ୟ ନ ଜାଣେ। ଦେଖନ୍ତୁ, ସ୍ନାନ କରିକି ଆସିଲା କୁନି ଝିଅ। ଗୁରୁ କହିଲେ, ପବିତ୍ର ମନ ନେଇ, ଆରେ କୁନି ଛୁଆର ତ ସବୁବେଳେ ମନ ପବିତ୍ର, ପବିତ୍ର ଆସନରେ ବସ। ପବିତ୍ର ଆସନ, ମୃଗ ଚର୍ମ ଆସନ ବିଛେଇ ଦେଲେ, ଝିଅ ବସିଲା। ବସିବା ପରେ ଗୁରୁ ଗୋରେଖନାଥ ଶିଷ୍ୟାକୁ କିଛି ପଚାରିବେ, ଛାତ୍ରୀକୁ କିଛି ପଚାରିବେ। କ'ଣ ପଚାରିବେ ଆଜ୍ଞା? ଆଉ ଉତ୍ତରରେ ସନ୍ତୁଷ୍ଟ ହେଲେ ତାପରେ ବ୍ରହ୍ମଜ୍ଞାନ ଶିକ୍ଷା ଦେବେ। କ'ଣ ପଚାରିବେ ଆଜ୍ଞା? ଆଜି ଆଉ ସମୟ ସାଥ ଦେଉନି ଆଜ୍ଞା, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା କରିବା। କିନ୍ତୁ ଆଜିର ଅଧ୍ୟାୟରୁ ଆମେ ଶିଖିଲେ କ'ଣ? ଆମେ ଗୋଟିଏ କଥା ଶିଖିଲେ, ଜୀବନରେ ଯାହା କରନ୍ତୁ ଆଜ୍ଞା, ଗୋଟିଏ ଥର ପାଇଁ ନିହାତି ଗୁରୁ ଗ୍ରହଣ କରନ୍ତୁ। ହଁ, ଜୀବନରେ ଆଉ ହଁ, ଖାଲି ଗୁରୁ ଗ୍ରହଣ କରିଦେଲେ ଯେ କଥା ସରିଯିବ ସେ କଥା ନୁହଁ। ଗୁରୁ ଯାହା କହିବେ, ଯାହା ଆଜ୍ଞା ଦେବେ, ଅକ୍ଷରେ ଅକ୍ଷରେ ପାଳନ କରିବେ। କାରଣ ଗୁରୁ ଆଜ୍ଞା ଖଟ ହୋ ଚାଟ, ଯଦି ପଢ଼ିବୁ ତୁ ଅପଢ଼ା ପାଠ। ଅପଢ଼ା ପାଠ ପଢ଼ିବା ପାଇଁ ଗୁରୁଙ୍କର ସହାୟ ବିନା ଆମେ ପଢ଼ିପାରିବାନି। ଆଉ ହଁ, ଗୁରୁ କରିବା ମାନେ ଗୁରୁଙ୍କର ନୀତି ନିୟମ ଅନୁସାରେ ପଥରେ ପରିଚାଳିତ ହେବାକୁ କହନ୍ତି ଗୁରୁମୁଖୀ ହେବା। କେବେ ଗୁରୁଙ୍କର ନିନ୍ଦା କରିବାନି, ଆଉ ଗୁରୁଙ୍କର ନିନ୍ଦା ଯେଉଁଠି ହଉଥିବ ସେଠି ରହିବାନି ବା କାନରେ ଶୁଣିବାନି। ବାପା ମା ଆଉ ସମସ୍ତେ ଗୁରୁମୁଖୀ ହେବା ଦରକାର। କୁନି ଝିଅଟା ଆଜ୍ଞା ଗୁରୁମୁଖୀ ହେଲାଣି, ଗୁରୁମୁଖୀ ହେବା ପରେ ବ୍ରହ୍ମଜ୍ଞାନ ପାଇବ, ଯେଉଁ ଜ୍ଞାନ ସହଜରେ ଲୋକଙ୍କୁ ପ୍ରାପ୍ତ ହୁଏନି, କିନ୍ତୁ ଗୁରୁ କହିଦେବେ ବ୍ରହ୍ମଜ୍ଞାନ। ଦେଖନ୍ତୁ, ଆଜିରୁ ଆମେ ଏତିକି ଶିଖିଲେ, ପ୍ରତ୍ୟେକ ଜୀବ ଗୁରୁ ଗ୍ରହଣ କରିବା ଉଚିତ, ପାଳନ କଲେ ମଙ୍ଗଳ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା।